ଏତେ ଶାନ୍ତି ଏତେ କଷ୍ଟରେ ଆମେ ସବୁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ, ଏଇଟା ବଡ଼ କଥା। ଜଗନ୍ନାଥଙ୍କର ଦର୍ଶନ କରିପାରୁଛୁ, ଏମିତି ଆସିଲି ଅଷାଢ଼ ମାସରେ ଯେ ଠାକୁରଙ୍କୁ ଏମିତି ଛିଡ଼ା ହେଇଛି, କହିଲି ଆଜି କ'ଣ ଜଗନ୍ନାଥ ରଥକୁ ଯାଇପାରିବିନି, ଠାକୁର ମୋତେ ଦର୍ଶନ ଦେବେନି। ହଉ ହଉ, ଠାକୁରଙ୍କର ଦୟା ଯଦି ଥିବ ବୋଲି ଏମିତି ପଣ୍ଡା ଜଣେ ଆସିଲେ ହେରି ମୋତେ ମାନେ ହାତ ଧରି ମାଉସୀ ମନ୍ଦିରକୁ ଯିବ ବୋଲି, ହଁ ରଥ ଉପରକୁ ଯିବ, ହଁ ମୋତେ ଏକା ତିନି ରଥକୁ ପୁରା ଦେଖେଇଦେଲେ। ଏଡ଼େ ଖୁସି ଲାଗିଗଲା ଠାକୁରଙ୍କୁ ଦର୍ଶନ କରିକି, ଆଉ କହୁନି ସେଇଠି ବସିଛି। ବସେଇଦେଲେ ସେ ଭାଇନା କହିଲେ ରୁହ, ଏଇନା ରଜା ଆସିବେ, ସେରା ପକେଇବେ, ଆଳତୀ ହବ ଦେଖିବେ, ଏମିତି ଯେତେବେଳେ କହିଦେଲେ ମୁଁ ଖୁସି ହେଇକି ରଥ ଭିତରେ ବୋଲି କି ଭାଗ୍ୟ ହେ ଜଗନ୍ନାଥ ଏତେ ସୁନ୍ଦର ଦର୍ଶନଟେ ଦେଲ। ଆସିଲେ ରଜା, ତାଙ୍କର ହେଡ଼ାକୁ ଛୁଇଁଲି, ତାଙ୍କର ଯେଉଁ ତାଙ୍କର ସୁନା ଖଡ଼ିକାଟାକୁ ହାତରେ ଧରିଲି, ଦେଖିଲି, ତାଙ୍କୁ ଦର୍ଶନ କଲି, ଏଇଟା ବଡ଼ କଥା ହେଲା। ଆଠୁ ଆଉ ଶାନ୍ତି ଆଉ କିଏ ନାହିଁ, ଜଗନ୍ନାଥ ମାନେ ଏମିତି ଭାବିକି ଠିଆ ହେଇଛି ବୋଲି। ଏ ବର୍ଷ ଅଷାଢ଼ ମାସରେ ଆସିଲି ଜଗନ୍ନାଥଙ୍କୁ ରଥରେ ମୁଁ ଆଉ ଦର୍ଶନ କରିପାରିବିନି, ଯାଇକିରି ସେ ପଣ୍ଡା ଆସିଲେ ମୋ ହାତଟାକୁ ଧରିକି ଦର୍ଶନ ନେଇକି ଦର୍ଶନ ତିନି ଠାକୁରଙ୍କୁ ନେଇକି ଦେଖେଇଦେଲା, ସେତେବେଳେ ଉପରକୁ ଯାଉଥିଲୁ, ଏବେ ଆଉ କାଇଁ ସେତିକି ହଉ ପଥକେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ଏଇଟା ବଡ଼ କଥାଠୁ ଭାଗ୍ୟଠୁ ଭାଗ୍ୟ ନାହିଁ। ସେତିକି ଭଗବାନ କେମିତି ଶାନ୍ତିରେ ରଖିଥାନ୍ତୁ, ହଁ ମନ ପୁରା ଶାନ୍ତି ହେଇଗଲା, ସବୁ ଶାନ୍ତି, ଠାକୁରଙ୍କୁ ଦର୍ଶନ କରିଦେଲେ। ମୁଁ ଭାବୁଛି ହଁ ଏଇଟା ହେଲାଣି ଦୁଇ ତିନି ବର୍ଷ କଥା। ସେଠୁ ସେ ଯେତେବେଳେ ଆସିଲି ମୁଁ କହିଲି ଜଗନ୍ନାଥ ଏ ବର୍ଷ କ'ଣ ମଳ ମାସ ହେଲା, ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ମୋତେ ମିଳିବନି, ଯୋଗ ନାହିଁ ଏ ବର୍ଷ, ଏତେ ଦିନ ହେଲାଣି ଯାଇପାରିଲିନି। ଠାକୁର ସତେ ଟାଣି ଆଣିଲେ ମୋତେ, କାଲି ଆଣିକି ଦର୍ଶନ ଏତେ ସୁନ୍ଦରରେ କଲି, ଭିଡ଼ରେ ଯାଇକିରି ଦେହ ମୁଣ୍ଡ ଝାଳ ବୋହି ପଡ଼ୁଥାଏ, ଏତେ ସୁନ୍ଦର କାଲି ଦର୍ଶନ କଲି, ଆଉ କହନି ଏକାଦଶୀରେ ମୋ ଭାଗ୍ୟ କେମିତି ବୋଲି ଭାବିଲି। ଆଉ ମନ ବୁଝିଲାନି ପୁଅ, ଆଉ ଥରେ ଜଗନ୍ନାଥଙ୍କୁ ଦେଖିବାକୁ ଧାଇଁ ଆସିଲି, କଷ୍ଟ ହେଉଛି ଆଣ୍ଠୁ କାଟୁଛି ହେଲେ ମଧ୍ୟ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଲେ ହେରି। ଠାକୁର ଆମେ ଦର୍ଶନ କରିବାକୁ କ'ଣ, ଠାକୁର ଆମକୁ ଟାଣି ଆଣୁଛନ୍ତି, ଆମେ ଏକୁଟିଆ ଆସୁନୁ, ସାଙ୍ଗସାଥି ହେଇକିରି ମହାପ୍ରଭୁ ଟାଣି ଆଣୁଛନ୍ତି, ଆମେ ଆସୁଛୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସେତିକି କରୋନା ହେବାରୁ ଆମେ ଆସୁଛୁ, ଆମେ ବଡ଼ ଏ ନୂଆ 1 ତାରିଖରେ ଆମେ ଟିକେ ଆରମ୍ଭ କରିଥିଲୁ, ତାପରେ ସୁଯୋଗ ପାଉନଥିଲୁ ମହାପ୍ରଭୁଙ୍କୁ ଜଣାଇବାରୁ, ଯାହା ହଉ ପ୍ରଭୁ ଆମକୁ କୃପା କଲେ, ଆମେ ଆସିକି ଟିକେ ଦୁଆର ମୁହଁରେ ଟିକେ ଗେଟ୍ ଖୋଲିଲା ବେଳକୁ ଆସିକି ଶଙ୍ଖ ଟିକେ ନାଦ କରିକି ଯାଉଛୁ। ବଡ଼ଦାଣ୍ଡ ସେବା ଆମର ଯେଉଁ ଅଛି, ସେଇ ସେବାରେ ଆମେ ଟିକେ ଟିକେ ପ୍ରଭୁଙ୍କର ସେବା ଟିକେ କରୁଛୁ, ନିଜ କର୍ମ କରିକି ଟିକେ ସାଇଡ଼୍ରେ ସେବା ପାଇଁ ଆମେ ଆଗ୍ରହ ହେଉଛୁ। ପ୍ରଭୁ ଅନୁମତି ଦେବାରୁ ଆମେ ବହୁତ ଆନନ୍ଦ। ଆଉ ନାଇଁ ଆମେ ଏବେ ତ ଆରମ୍ଭ କରୁଛୁ, ବନ୍ଦ ହେଇନି, ଆଉ ଯିଏ ଯାହା କହୁଛନ୍ତି କେତେ ପ୍ରକାର ସବୁ ବି ଆମେ ଇଏ କରିକି ଆମେ ଆନନ୍ଦରେ ଆସୁଛୁ। ଯିଏ ଯାହା କହିଲା ଆମେ କିଛି ସେଇଟା ମୁଣ୍ଡରେ ପଡ଼ୁନୁ, କିନ୍ତୁ ଆସୁଛୁ ସଦାବେଳେ। ହଁ ହଁ ହଁ, ଆଉ ମହାପ୍ରଭୁଙ୍କୁ ତାଙ୍କର କରୁଣାରୁ ଆମେ ଏଠିକି ଆସିକି ପୁଣି ଆମ କର୍ମରେ ନାଗିଯାଉଛୁ। ଜୟ ଜଗନ୍ନାଥ।